ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓ କରୁଛି ଗୁରୁତ୍ୱପୂର୍ଣ୍ଣ। ଆପଣ ମଧ୍ୟ ଜାଣିଥିବେ, ଯେଉଁ ରଥଯାତ୍ରା ଏବେ ଯେଉଁ ପାଳନ ହେଲା ଆମ ଓଡ଼ିଶାରେ, ଯାହା ଆମେ ବିଶ୍ୱ ବ୍ରହ୍ମାଣ୍ଡରେ କହୁଛୁ ବଡ଼ ପର୍ବ ବୋଲି, ସେ ରଥଯାତ୍ରାରେ 7-8 ଜଣ ମଣିଷ ମରିଗଲେ। ଆପଣ ଜାଣିଥିବେ, ନ୍ୟୁଜ୍ ମାଧ୍ୟମ ମଧ୍ୟ ହୋ ହାଲା ମଧ୍ୟ ହେଇଛି। ଏଇଥିରେ ମୁଁ କାହାକୁ ଦୋଷ ଦେବି ବୋଲି ଭାବିବି? ଯଦି କାଳିଆର କରୁଣା ଯଦି ସେମିତି ଥିବ, ଆମେ କାହାକୁ ଦୋଷ ଦେଇପାରିବା ନାହିଁ। ଆଉ ମୁଁ ଏତିକି ନିଜକୁ ଗୋଟେ ଦୁଃଖୀ ମନେ କରୁଛି, ସେମାନଙ୍କ ଆତ୍ମାକୁ କାଳିଆ ସଦ୍ଗତି ଦେଉ। ଆଉ ଯେଉଁମାନେ ଯେଉଁ ଓଡ଼ିଶାର ଶାସନ ଭାବେ ନିଜେ ମୁଖ୍ୟ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଓଡ଼ିଶାରେ କାଣ୍ଡ ଘଟାଇକିରି ନିଜେ ଖୁସି ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ, ଏଡ଼େ ବଡ଼ ରଥଯାତ୍ରାରେ କୋଟି କୋଟି ଲକ୍ଷ ଲକ୍ଷ ଲୋକ ଆସିକିରି ମାନେ ଭିଡ଼ ହେଇକିରି ଜଗନ୍ନାଥକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଆସିକି ମାସେ ଆଗରୁ ଅପେକ୍ଷା କରିଥିଲେ। ଆଉ ରଥଯାତ୍ରା ହେଲା। ରଥଯାତ୍ରା ତ ଗୋଟେ ଦିନରେ ଭିଡ଼ ହେଇପାରିଲା ନାହିଁ, 2 ଦିନରେ ଭିଡ଼ ହେଲା। କିନ୍ତୁ ସେଇ ଭିତରେ ଦଳ ଚକାଟରେ ବହୁତ ଲୋକ ମରିଗଲେ। ଆ ଭିତରେ ମଧ୍ୟ ବହୁତ କିଛି ଇସ୍ୟୁ ଅଛି, ଯାହାକି ଆପଣ ଜାଣିଥିବେ, ଲକ୍ଷ ଲକ୍ଷ ଲୋକ ଭକ୍ତ ମଝିରେ ଅମ୍ଳଜାନର ଅଭାବ, ଆଉ ପୋଲିସ ପ୍ରଶାସନର ସୁରକ୍ଷା ତ୍ରୁଟି, ଆଉ ବଡ଼ ବଡ଼ ରାଜନେତା କଂଗ୍ରେସ, ବିଜେଡ଼ି, ବିଜେପି ତିନି ଦଳ ଭିତରେ ଟକ୍କର ଦିଆଦି ଦେବା ଚକ୍ର, ମାନେ ଦୋଷକୁ ଦେଖିକିରି କେମିତି ଲଦାଯିବ ସେ ବିଷୟରେ ଅପେକ୍ଷାର ଫଳ, ଆଉ ମମତା ଦିଦିଙ୍କର ଆକ୍ରୋଶ ଆକ୍ରମଣ ବଙ୍ଗାଳୀ ଲୋକଙ୍କ ପର୍ଯ୍ୟଟନ ପାଇଁ, ଆଉ କିଛି ଘୋର ଅଘଟଣ ବ୍ରାହ୍ମଣମାନଙ୍କ ଦ୍ୱାରା ଓ ଦୈତମାନଙ୍କ ଦ୍ୱାରା ଘଟିଛି। ଏଇ କାରଣ ଯୋଗୁଁ ଆଜି ଓଡ଼ିଶାରେ ରଥଯାତ୍ରା ଆଜି ସାରା ବିଶ୍ୱରେ ନିନ୍ଦିତ ହୋଇଛି। ଜଗନ୍ନାଥ ନିନ୍ଦିତ ହୋଇନାହାନ୍ତି, କାରଣ କରିଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ। ଆଉ ଏବେର ମଣିଷ ସବୁ ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି। ଆଉ ଯେତିକି ଓଡ଼ିଶାରେ ଗୋମାଂସ ହୋଟେଲ ମାନଙ୍କ 200 କେଜି 300 କେଜି ଖାଉଥିଲେ ମଟନ ନାଁରେ, ସେମାନେ ଆଜି ଶ୍ରଦ୍ଧାଳୁ ସାଜି ଯାଇଛନ୍ତି। ମୁଁ ଜଗନ୍ନାଥ ଫଟୋ ରଖିକିରି ଭିଡ଼ିଓ କରିକିରି ମୁଁ ଜଗନ୍ନାଥ ଭକ୍ତ ବୋଲିକି ବୁଲାଉଛନ୍ତି। ଜଗନ୍ନାଥ ତାର ବିଶ୍ୱରୂପ ଦେଖାଇଦେଲା, କରା ରୂପ ଦେଖାଇଦେଲା। ଆଉ ମୁଁ ଏତିକି ମୋହନ ସରକାର କହିବି, ଆପଣ କେତେ ଦିନ ଏମିତି ଆଖି ଥାଉ ଅନ୍ଧ ଭଳିଆ ଶାସନ କରିବେ? ନବୀନ ପଟ୍ଟନାୟକ ଅନ୍ଧ ଭଳିଆ ଶାସନ କରୁଥିଲା ମଦ ପିଇକି। ଆପଣ ଏତେ ଆଦିବାସୀ ହେଲେ ବୋଲି ଲୋକମାନଙ୍କ ପ୍ରତି ଆକ୍ସନ୍ ନେବେ, ନିଜେ ଆସିକିରି ତଦାରଖ କରିବେନି, ସବୁ ମିଡ଼ିଆ ମାଧ୍ୟମରେ କହିବେ। ଆଉ ଯେଉଁ ପୃଥିବୀରାଜ ହରିଚନ୍ଦନ ଅଛନ୍ତି, ଖାଲି ତଦନ୍ତ ହେବ ତଦନ୍ତ ହେବ, ସେଇଟାକୁ କେବେ ବହିଷ୍କାର କରିବେ?